ଆରେ ବା ବୋହୂ, ଆଜି ଏତେ ସଫାସୁତୁରା କ'ଣ ପାଇଁ? ପୁଅ ଆସୁଛି କି? ନାଇଁ ମା, ମୋର ବଡ଼ ଦିଦି ଆସୁଛି। ଆଚ୍ଛା, ତାହେଲେ କିଛି ମିଠା ଆଉ ଥଣ୍ଡା ମଗେଇଦେବି? ନାଇଁ ମା, ଦିଦି ହିଁ ତ ଏକା ଆସୁଛି, ମିଠା କ'ଣ ପାଇଁ ଆଣିବେ? ଘରେ ତ ଲଡୁ ଅଛି, ସେଇଥିରୁ ଦେଇଦେବି। ନହେଲେ ସେ ଯାହା ମିଠା ଆଣିଥିବ ସେଇଥିରୁ ଦେଇଦେବି। ଠିକ୍ ଅଛି। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିବୁ, ମୁଁ ତ ଶ୍ୱଶୁରଙ୍କୁ କହିବି, ସେ ଆଣିଦେବେ। ଠିକ୍ ଅଛି, ଠିକ୍ ଅଛି। ମା, ପ୍ରଣାମ। ହଁ, ଖୁସିରେ ରୁହ। ଚାଲ ଭିତରକୁ। ନାଇଁ, ତମେ ଥାଉ, ଭିତରେ ଭଉଣୀ ଅଛି ନା, ସେ ମୋ ଚର୍ଚ୍ଚା କରିବ। ସାନ ଦିଦି, ଏଠି ବସ ଦିଦି, ମୁଁ ପାଣି ନେଇକି ଆସୁଛି। ମୁଁ କିଛି ଜଳଖିଆ ବନେଇକି ଆଣୁଛି। ରହ, ତୁ ପକୁଡ଼ି ବନା ନାହିଁ, କାହିଁକି ନା ତୋତେ ପକୁଡ଼ି ବନେଇବା ପାଇଁ 10 ମିନିଟ୍ ଲାଗିଯିବ। ଆଉ ସେ 10 ମିନିଟ୍ ତୁ ମୋ ପାଖରେ ବସିକି କଥା ହେ, କାହିଁକି ନା 10 ମିନିଟ୍ ପରେ ମୁଁ ପଳେଇବି। କ'ଣ ପାଇଁ ଦିଦି, ଏତେ ଜଲ୍ଦି ପଳେଇବୁ? କାହିଁକି ନା ମୋ ଡ୍ରାଇଭର ତଳେ ଅପେକ୍ଷା କରିଛି। ତ ମୁଁ ମାଙ୍କୁ କହିଦେଉଛି, ତାଙ୍କୁ ବି ଡାକି ନେଇ ଆସିବେ। ନାଇଁ, ଥାଉ, ମୋର ସମ୍ମାନ ଚାଲିଯିବ। କ'ଣ ପାଇଁ ଦିଦି, ତୋ ସାନ ଭଉଣୀ ଘର କ'ଣ ଏତେ ଖରାପ? ଘର ଖରାପ ନୁହଁ ସାନ, ତୋର ଭାଗ୍ୟ ହିଁ ଖରାପ। ନହେଲେ ବାପା ଗୋଟେ ଆଏସ୍ ପ୍ରସ୍ତୁତ କରୁଥିବା ପିଲା ସହ ତୋର ବାହାଘର କରିଥିଲେ। ଭାବିଲେ ଚାକିରି ପାଇଲେ ବଡ଼ ଜ୍ୱାଇଁର ଷ୍ଟାଟସ୍ ପରି ସାନ ଜ୍ୱାଇଁ ମଧ୍ୟ ହେବ। ହେଲେ ଇଏ ତ ସରକାରୀ ଚାକିରି ଛାଡ଼ିକି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି। ଆଉ ଏମିତିରେ ବି ସେ ମାସକୁ ଏବେ ପାଉଛନ୍ତି କେତେ? ଏବେ ତ 20,000 ପାଉଛନ୍ତି, ପରେ ପ୍ରମୋସନ୍ ହେଲେ ବଢ଼ିବ। କିଛି ଗ୍ୟାରେଣ୍ଟି ନାହିଁ ପ୍ରମୋସନ୍ ହେବ ବୋଲି। ତୁ ଯଦି କହିବୁ ତାହେଲେ ତୋ ଭେଣୀକୁ କହିକି ଆମ ଗାଡ଼ିରେ ଡ୍ରାଇଭର ରଖିଦେବି, ଆମ ଘରକୁ ବି ଯିବା ଆସିବା ହେବ। ନାଇଁ ଦିଦି, ସେ ସେଇଠି ହିଁ ଠିକ୍ ଅଛନ୍ତି। ଯାହା ତୋ ଇଚ୍ଛା। ହଉ, ତୋର ଗୁଗୁଲ ପେ ନମ୍ବରଟା ଦେ। କ'ଣ ପାଇଁ ଦିଦି? ମିଠା ଆଣିନଥିଲି ନା, ତ ଜାଣିଶୁଣି ଆଣିନଥିଲି। ଭାବିଲି ତା ବଦଳରେ କିଛି ପଇସା ଦେଲେ ସେଇଟା ତୁ ତୋ କାମରେ ଲଗାଇ ପାରିବୁ। ମୁଁ ଯଦି ତୋ ଠାରୁ ପଇସା ନେବି ତାହେଲେ ମୋର ବଦନାମ ହେବ, ଆଉ ତୁ ଯେଉଁ ତୋ ସାନ ଭଉଣୀ ଘରକୁ ମିଠା ନ ନେଇକି ଆସିଛୁ ସେଥିରେ ତୋର ବଦନାମ ହେବ। ଦିଦି, ତୁ ଭଲ ପାଇବାକୁ ପଇସା ସହ ତୁଳନା କରୁଛୁ। ମୁଁ ତ ସେଇ ବଡ଼ ଦିଦିକୁ ଖୋଜୁଛି, ଯେ ଗୋଟେ ଆଇସ୍କ୍ରିମକୁ ବି ସମାନ ଦି ଭାଗ କରିକି ଆମେ ତାଟିଆରେ ନେଇକି ଖାଉଥିଲୁ। ସମୟ ଆସିଲା, ତୋର ଅଲଗା ଘର ହେଇଗଲା, ମୋର ଅଲଗା ଘର ହେଇଗଲା। ତୁ ଯଦି ତୋ ଶାଶୁ ଘରେ ଖୁସିରେ ଅଛୁ, ମୁଁ ବି ମୋ ଶାଶୁ ଘରେ ତୋ ଠାରୁ ଅଧିକ ଖୁସିରେ ଅଛି। ତୋତେ ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ପରିସ୍ଥିତି ତୋତେ ବହୁତ ଚାଲାକ କରିଦେଇଛି। ଆଚ୍ଛା, ଠିକ୍ ଅଛି, ମୁଁ ଯାଉଛି। ଗୋଟିଏ ମାଆର ଦୁଇଟି ଝିଅ, ହେଲେ ଦୁଇ ଜଣଙ୍କ ବ୍ୟବହାର ପୁରା ଅଲଗା। ବୋଧେ ଭାଗ୍ୟରେଖା ଅନୁଯାୟୀ ବୋହୂମାନେ ମିଳିଥାନ୍ତି।